हाय कहते ओय गुड मॉर्निंग एबे मु शोई कुछिली एबे मु शोई कुछिली ए तेल मालिश होची गाधुर करिवो ए तेल मालिश पिउ गाधे पळेला एबे कोन करियो पिउ कपड़ा पिनिबो ना पिउ चलो गाडू गाडू करी अच्छी गला पिउ पिउ तैयार हो गई तैयार हो गई। ये देखो पीयू की दोस्त है ये अभी मैं छोड़ूंगी इसको। हाय कर दे हाय कर तू भी हाय कर अच्छे हाय कर ले पीयू हाय कर ले हाय हाय ଏବେ ତ ସବୁ କାମ ସରିଗଲା ପିୟୁ ପାଇଁ କିଛି ଖାଇବା ବନାଉଛି ତା ପାଇଁ ଆଳୁ ଆଉ ବିଟ୍ ତାକୁ ପିଉରି କରିକି ଦେବି ସିଝା ହିଁ ଖାଉଛି ଏବେ ସେ ପାଣିରେ ଗରମ କରିକି ଟିକେ ସିଝିଗଲା ପରେ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ଏମିତି ବନେଇକି ତାକୁ ଦିଏ ଖାଇବା ପାଇଁ ଖାଇଲା ବେଳେ ବି ତାକୁ ଖେଳିବା ହିଁ ଦରକାର। ତା କାମ ସରିଗଲା ତ ଏବେ ମୁଁ ମୋ ପାଇଁ କିଛି ଖାଇବା ବନାଉଥିଲି। ମୁମ୍ବାଇରେ କଲରାକୁ ଭରିକି ବନାଉଛି ମୁମ୍ବାଇରେ ବହୁତ ଫେମସ୍। ଆମ ସାଇଡ଼ରେ ତ ମସଲା ବାଟି କରନ୍ତି ଓଡ଼ିଶାରେ କିନ୍ତୁ ମୁମ୍ବାଇରେ ଏଠି ଏମିତି ଶୁଖିଲା ମସଲା ଭାଜିକି କରନ୍ତି।